ତିତିଲି ବାତ୍ୟାର ମହାତାଣ୍ଡବରେ ମହେନ୍ଦ୍ରଗିରି ପାହାଡ଼ରୁ ଖସିଥିଲା ମାଟି ଅତଡ଼ା, ଯେଉଁଥିରୁ ବାଦ ପଡ଼ିନଥିଲା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ସୁଆବା ଗାଁ। ଆଉ ଫାଶି ଯାଇଥିଲେ ଏହି ଗାଁର ଶେଖର ସମର, ଫଳରେ ପୂର୍ବରୁ ମାଙ୍କୁ ହରାଇ ସାରିଥିବା ଶେଖରଙ୍କ ପିଲାମାନେ ହୋଇପଡ଼ିଥିଲେ ବେସାହାରା। ବହୁ ଖୋଜାଖୋଜି ପରେ ଶେଷରେ ମିଳିଥିଲେ ବାପା, ହେଲେ ଜୀବନ ନେଇଯାଇଥିଲା କ୍ରୁର ବାତ୍ୟା। ମୁଁ ସ୍କୁଲରେ ଥିଲି, ଇଆଡ଼େ ବନ୍ୟା ବାତ୍ୟା ହେଲା ଟାଇମ୍ରେ ମୁଁ ସ୍କୁଲରେ ଥିଲି। ଇଆଡ଼େ ବାପା କ'ଣ ହେଲା ମୁଁ କିଛି ଜାଣିନି, ଆଉ ଇଆଡ଼େ ଏମିତି ଆସିଲା ବେଳକୁ ମୁଁ ଜାଣିଲି ବାପା ଏମିତି ଅବସ୍ଥାରେ ହେଇଛି ବୋଲି। ଏବେ ଆମକୁ ସରକାର ଆଣିଛି, ଏବେ ଭଲ ରହୁଛୁ, ଆଉ ରହିବୁ, ଆଉ ଭଲ ମଣିଷଟିଏ ହେବୁ। ମୃତଦେହ ବ୍ୟବଚ୍ଛେଦ କରିବାକୁ ଯାଇଥିବା ଥାନା ଅଧିକାରୀଙ୍କ ଆଖିକୁ ଆସିଥିଲେ ମୃତ ଶେଖରଙ୍କ ଅନାଥ ପିଲାମାନେ। ପିଲାଙ୍କ ମୁହଁରୁ ପରିବାର କଥା ଶୁଣିବା ପରେ ତରଳି ଯାଇଥିଲା ଥାନା ବାବୁଙ୍କ ହୃଦୟ। ଏହାପରେ ପିଲାମାନଙ୍କୁ ସରକାରଙ୍କ ଅନୁମତି କ୍ରମେ କୋଳେଇ ନେଇଥିଲା ଜିଲ୍ଲା ପ୍ରଶାସନ। ପିଲାମାନେ ବର୍ତ୍ତମାନ ନବଜୀବନ ଶିଶୁ ସୁରକ୍ଷା ଗୃହରେ ଥିବାବେଳେ ସେମାନଙ୍କ ସୁରକ୍ଷା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଣପତି ସବର 14 ଇୟର୍ସ ଯେଉଁ ଆମର ଦୁଇ ଜଣ ଆଜି ଆସିଛନ୍ତି ଆମ ପାଖରେ ଅଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ନବଜୀବନ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ରେ ତାଙ୍କୁ ରଖାଯିବ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ କମ୍ପ୍ଲିଟଲି ଆଡ଼ପ୍ଟ କରିକି ତାଙ୍କର ସମସ୍ତ ଦେଖାରଖା କରିବ। ଏବଂ ଅଲରେଡ଼ି CWCରେ ଆମର ତାଙ୍କର ଯାହା ବି ପ୍ରୋସିଜିଓର ହେବା କଥା ଫଲୋ କରିବା କଥା କରାଯାଇ ସାରିଲାଣି। CWCର ଅନୁମତି କ୍ରମେ ଏବେ ସେମାନେ ନବଜୀବନ ଆଶ୍ରମରେ ସେମାନେ ରହିବେ। ଆପଣମାନେ ଜାଣିଥିବେ ଜୁବେନାଇଲ୍ ଜଷ୍ଟିସ୍ ଆକ୍ଟ 2000 ନିୟମ ପ୍ରକାରରେ ଆମ ଜିଲ୍ଲାରେ ବି ମଧ୍ୟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ଯେହେତୁ ପିଲା ଅର୍ଫନ୍ କେୟାର ଆଣ୍ଡ ପ୍ରୋଟେକ୍ସନ୍ର ଆବଶ୍ୟକତା ଅଛି, ତେଣୁ ସେହି ହିସାବରେ ଆଜି ଚାଇଲ୍ଡ ୱେଲ୍ଫେୟାର କମିଟିରେ ପ୍ରୋଡକ୍ସନ୍ କରି ତାଙ୍କ ନିର୍ଦ୍ଦେଶରେ ନବଜୀବନ ବ୍ଲାଇଣ୍ଡ ଆଣ୍ଡ ରିଲିଫ୍ ସେଣ୍ଟର ପାର୍ଲାଖେମିଟିରେ ପିଲାଙ୍କୁ ରଖାଯାଇଛି। ଆଉ ଯାହା ଯାହା ଜେଜେକ୍ଟ ନର୍ମ ଅଛି, ସ୍ପେଶିଆଲ ନର୍ମ ଜେଜେକ୍ଟ ଅଛି, ଯେଉଁଟାକି 18 ବର୍ଷ ପର୍ଯ୍ୟନ୍ତ ଜେଜେକ୍ଟ ହିସାବରେ ସେମାନଙ୍କୁ ଟ୍ରିଟ୍ କରାଯିବ, ତାଙ୍କର ଏ ଟୁ ଜେଡ୍ ଖର୍ଚ୍ଚ ସରକାର ବହନ କରିବେ। 18 ବର୍ଷ ପରେ ମଧ୍ୟ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସୁବିଧା ଅଛି ସେହି ହିସାବରେ 21 ବର୍ଷ ପର୍ଯ୍ୟନ୍ତ। ଯେବେ ମଣିଷର କର୍ମକୁ ପ୍ରକୃତି ନିନ୍ଦା କରେ ସେବେ ସୃଷ୍ଟି ହୁଏ ପ୍ରକୃତିର ତାଣ୍ଡବ, ଯାହା ଅନେକ ପରିବାରରୁ ଛଡ଼ାଇ ନିଏ ତାଙ୍କ ନିଜ ଲୋକଙ୍କୁ। ଏଭଳି ପରିବାର ପାଖରେ ଛିଡ଼ା ହୋଇ ଅନାଥ ପିଲାଙ୍କୁ ଥଇଥାନ ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସନୀୟ। ଗଜପତିରୁ ହରିହର ପଟ୍ଟନାୟକ, ETV News।